জয় জগন্নাথ বন্ধুগণ, আজ আমি আলোচনা করিবা যে মুখ্য সাধনার বাট কোণ বা উপায় কোণ, কেউ বাটে গলে বা কেউ পথ অনুসরণ কলে সংসারে জন্মগ্রহণ করে জন ব্যক্তি মুখ্য লাভ হয়ে পার, অর্থাৎ সংসার মৃত্যু জন্ম মৃত্যু চক্রু পার হয়ে পার। তো আলোচনা করিবা, কুমার সনত কুমার, তো সংসারে সাধুজন যেহি তাঙ্ক মহিমা সিনা এই বিষয় সুখ নঘেনন্তি প্রাণীঙ্ক শ্রেয় পচারন্তি। তেণু সাধু মানে হি করিপারন্তি এ সংসার চক্ররু, জন্ম মৃত্যু চক্ররু। তেণু সাধুঙ্কর লক্ষণ হচ্ছে কোণ যে বিষয় সুখ ন ঘেনন্তি, মানে বিষয় সুখরে সেমানে আসক্ত হন্তি না। বিষয় সুখ বলে এই সংসারর সাংসারিক পারিবারিক সামাজিক সুখ বা কোনসি বস্তুর লাভ করুক সুখ ইত্যাদি ইত্যাদি বলে সংসার যা দিশুছি সেতু যে সুখ মিলি থাকে। পারমাত্মিক সুখকে ছাড়ি দিলে অন্য সুখ হল বিষয় সুখ। প্রাণীক শ্রেয় পচারন্তি এবং সে সর্বদা তাহলে কম করতে না, যে বিষয় সুখ প্রতি এতে আগ্রহ প্রকাশ করতে না এবং সর্বদা প্রাণীকর উপকার হো কমিটি সে দিগরে লাগি রই থাকে সময় দিয়ে থাকে, সেভাবে লোককে সাধু লোক বলে কুহযাই থাকে। তেমন সাধু লোক মানে তরি যা বহু সাগর দেন। আউট কথা কৌন যে সুসাধু জনক সঙ্গত উভয় লোককে সহিত, তো সৎসঙ্গ কথা কৌন সুসাধু জনক সঙ্গত, তেণু সেভাবে লোকঙ্ সহিত আমি সঙ্গ করিবা যদি যে সাধু লোক হয়ে সাধু বলে মিছি মিছিকা বর্তমান সাধু নুহ, আচরণ যে উচ্চারণ ও আচরণ যাহার সমান থিব তাকে বলে সাধু কহিবা। তো অধিকাংশ দেখা যায় বর্তমান এই কলিযুগরে যে উচ্চারণ করুথিবে অর্থাৎ কহুথিবে বহু বহুত কথা কিন্তু কার্যের তাহা পরিণত হউনথিব, তেণু তাকে সাধু সেমানে সাধু পদবাচ্য নুহন্তি। তেণু সাধু লোকমানক সহিত অর্থাৎ যে পরোপকারে রত রইথা সেভাবে লোকঙ্ক সহিত যদি আমি সঙ্গ করিবা তাহলে মধ্য আমি এই ভব সংসারু পার হয়ে যাওয়া, কারণ তাঙ্ক সহিত সঙ্গ করিবা দ্বারা তাঙ্কর গুণ প্রভাব আম উপরে পড়ি থাকে। যেমতি লুহা কিছু সময় যদি ঘষি হয়ে যায় চুম্বক দেহরে তাহলে তা দেহরে মধ্যে চুম্বকত্ব আসি যায়, সেইভাবে আমি যদি উত্তম লোক সহিত সঙ্গ করিবা, সাধু লোক সহিত সঙ্গ করিবা, পরোপকার লোক সহিত সঙ্গ করিবা, তাহলে সেমানকর প্রভাব মধ্য আম মধ্যে পড়ি থাকে এবং আম মধ্যে সেভাবে গুণ মধ্য বিকশিত হয়ে থাকে আম অজাণতার। তেণু লুহা যেতবে ঘষি হুয়ে সে ঘষিবা সময় জাণে না যে তা মধ্যে চুম্বকত্ব প্রবেশ করুছে, তো সেভাবে ভাবে ইয়ে হচ্ছে সৎসঙ্গর প্রভাব, উত্তম লোক সঙ্গর প্রভাব। তো যেমন লোক সঙ্গ করিবা আমার সেভাবে লোকঙ্কর গুণর প্রভাব আম উপরে অজানতরে হি পড়ি থাকে। তেণু দ্বিতীয় কথা হচ্ছে যে সৎসঙ্গ করিবা, প্রথম কথা হল সাধু লোক সাধু হওয়া অর্থাৎ পরোপকার রত রহিবা, এক দুইরে উত্তম লোক সহ সঙ্গ করিবা বসা উঠা করিবা, তারপরে দেখিবা কোন কৌছন্তি সুপুণ্য মঙ্গল কারণ অশেষ জীবহিত করে, এণু সাধুঙ্ক সম্ভাষণ সুপুণ্য মঙ্গল কারণ। তেণু সাধু লোক বাণী যদি আম শুণবা কানের পড়ে তাহলে তার ঘোর প্রভাব মধ্যে আম অন্তরে পড়ি থাকে, অন্তরাত্মা উপরে পড়ি থাকে, তেণু তাকে আমি করিবা পাই চেষ্টা করে থাকি বাস্তব জীবনের। অশেষ জীবহিত করে এণু পচারলে ব্যবহারে, তবে আউ টিকে দেখিবা কম কৌন প্রতিকার কৌন বর্তমানে যে যেমক্ষ সাধন পুছিল অশেষ জীবর যে ফল উপায় অছই যে এক ভূনির্ব মনে বুঝি দেখ ত্রিবিধ কৃষ্ণ উপাসন রজ সাত্বিক তম গুণ। তো উপাসনা আমি করিবা ঈশ্বরঙ্কর উপাসনার তিনোটি বাট অছি, যেপরি তিনি গুণকে নিয়ে তিন প্রকার লোক দেখা যাতে সংসারে রজ সত্ব আম, তো সেভাবে ভাবে তিনোটি উপায়ে মধ্যে আমি কৃষ্ণ উপাসন করেপারিবা ঈশ্বর উপাসন করেপারিবা। শ্রীকৃষ্ণ চরণ কমলে যে নাম সংকীর্তন বেড়ে তহি যাহার নুহেরতি সে হীন কপট ভগতি তাহার অন্তর্মীন কাম কষাই অনুক্ষীণ তামস ভক্ত বলে তার বলে ভক্ত মধ্য গুণ অনুসারে তিন প্রকার তামস ভক্ত রাজশ্রী ভক্ত আউ সাত্বিক ভক্ত। তামসিক ভক্তর লক্ষণ কৌন যে নাম করুব পাটিতে নাম করুব কিন্তু মন আউট কড়ে যাই বুড়ুব,
ସଂକୀର୍ତ୍ତନ ଶୁଣୁଥିବ ବା ସଂକୀର୍ତ୍ତନରେ ଭାଗ ନେଇଥିବ, ମନ କିନ୍ତୁ ସଂକୀର୍ତ୍ତନରେ ନଥିବ। ତେଣୁ ସେ ହେଉଛି କପଟ ଭକ୍ତି, ଡାକୁଥିବ ଜଣକୁ, ଭାବୁଥିବା ଆଉ ଗୋଟେ କଥା। ତ ଏପଟେ ଏଭଳି ଭକ୍ତମାନଙ୍କୁ ତାମସିକ ଭକ୍ତ ବୋଲି କୁହାଯାଏ। ତେଣୁ ସେମାନେ ନତରେ ଏ ଭବ ସାଗରେ, ଏ ଭବ ସାଗରରୁ ତରେ ନାହିଁ। ହଁ, ହୁଏତ ଭଗବାନ ଖୁସି ହେଇ ତାକୁ କ'ଣ ଗୋଟେ ପ୍ରଦାନ କରିଦେଇପାରନ୍ତି, ବିଷୟ କିଛି ବିଷୟ ପାଇ ସେ ଖୁସି ହେଇଯାଇପାରେ, କିନ୍ତୁ ଏ ଭବ ସାଗରରୁ ସେ ମୋକ୍ଷ ବା ମୁକ୍ତି ଲାଭ କରିପାରେ ନାହିଁ। ଯାହାର ମନ ଆଉ ବଚନ ଗୋଟିଏଠି ଯଦି ଲାଗିଯିବ, ତାହେଲେ ସିଆଡ଼ୁ ତ ଆସିବ, ପାୱାର ଆସିବ, ଟାଣି ହେଇ ପଳେଇବ ସେ ଛାଡ଼ିକି। ହଉ, କୃଷ୍ଣ ଭଜନେ ହୁଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି, ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚୟ ବୁଝନ ରହେ। ଯେ ଶାସ୍ତ୍ର ମାର୍ଗ କ'ଣ କହୁଛି, କିପରି ଭାବରେ ନିଷ୍ଠାବାନ ହୋଇ ଯଦି ଆମେ କୃଷ୍ଣଙ୍କ ପ୍ରତି ବା ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା, ତାହେଲେ ନିଶ୍ଚୟ ଆମର ଜ୍ଞାନ ଉଦୟ ହେବ। ସେଠି ନିର୍ମଳ ଜ୍ଞାନ ହେତୁ ଭବସାଗର ପାରସିତୁ। ତେଣୁ ଭବସାଗରର ପାରି ହେବା ପାଇଁ ସମସ୍ତ ଏଇ ଯେଉଁ ଦୁଃଖ ସଂସାରରୁ ମୁକ୍ତି ହେବା ପାଇଁ ବାଟ ହେଉଛି ଜ୍ଞାନ। ଜ୍ଞାନ ଅର୍ଜନ ହୋଇଥାଏ କିପରି ଭାବରେ, ଯଦି ଆମେ ନିଷ୍ଠା ରଖିବା ଶାସ୍ତ୍ର ମାର୍ଗରେ, ଶାସ୍ତ୍ର ଯାହା କହୁଛି ଯଦି ସେଭଳି ମାର୍ଗରେ ଆମେ ଯିବା, ଅର୍ଥାତ୍ ଶାସ୍ତ୍ର ନିନ୍ଦିତ କର୍ମ କରିବା ନାହିଁ, ଶାସ୍ତ୍ର ଯାହା କହୁଛି ଯେଉଁ କର୍ମ କରିବା ପାଇଁ ସେ କର୍ମ କରିବା, ନିନ୍ଦିତ କର୍ମ କରିବା ନାହିଁ, ତେବେ ଆମର ଜ୍ଞାନ ଉଦୟ ହୋଇଥାଏ ଏବଂ ସେହି ଜ୍ଞାନ ଦ୍ୱାରା ହିଁ ଆମେ ଏଇ ସଂସାର ଚକ୍ରରୁ, ଦୁଃଖ ସୁଖର ଚକ୍ରରୁ ମୁକ୍ତି ପାଇଯାଇଥାଉ। ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ। ତେଣୁ ତାର ହୃଦୟରେ ଜ୍ଞାନ କିପରି ଆସିବ, ବୈରାଗ୍ୟ କିପରି ଆସିବ, ଯାହାର ହୃଦୟ ବିଶୁଦ୍ଧ ନାହିଁ, ହୃଦୟ ଶୁଦ୍ଧ ନାହିଁ। ହରି ଚରଣେ ସେବାରତୀ ବୈରାଗ୍ୟ ନିଶ୍ଚଳ ଭକତି। ତାହେଲେ ବୈରାଗ୍ୟ ଆସିବ କିପରି, ଭକ୍ତି ଆସିବ କିପରି, ଯଦି ବୈରାଗ୍ୟ ମାର୍ଗରେ ଯିବା, ଯଦି ଭକ୍ତି ମାର୍ଗରେ ଯିବା, ଯଦି ସତ୍ସଙ୍ଗ କରିବା, ଆଉ ଯଦି ନାମ ଧର୍ମ ସଂକୀର୍ତ୍ତନ କରିବା, ନାମ କରିବା, ତାହେଲେ ଏସବୁ ହେଉଛି ସବ ସଂସାରରୁ ପାରି ହେବାର, ମୁକ୍ତି ହେବାର ବାଟ ବୋଲି କହୁଛନ୍ତି କିଏ ନା ସନତ କୁମାର। କେଉଁଥିରେ ଚତୁର୍ଥ ଭାଗବତର ଓଡ଼ିଆ ଭାଗବତ, ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଦର 22 ଅଧ୍ୟାୟରେ କହୁଛନ୍ତି, ତମୁ ଜନ୍ମୟି ଭକ୍ତି ସଙ୍ଗ, ଯେଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମେ ରତି ହୋଇ ସେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ଶୈଳ, ଭକ୍ତି ବୈରାଗ୍ୟେ ତାକୁ ପାଇ ଏବିନେ ଜୀବ ଭ୍ରମୁଥାଏ। ତେଣୁ ତାକୁ ପାଇବା ପାଇଁ ବାଟ ହେଉଛି ଭକ୍ତି ଆଉ ବୈରାଗ୍ୟ, ବୋଲେ ସଂସାର ପ୍ରତି ଅନାସକ୍ତି, ବୋଲେ ସଂସାରରେ ଥିବ କିନ୍ତୁ ଆସକ୍ତ କେଉଁଥିରେ ନ ହେବ। ତେଣୁ ଏବିନେ ଏହା ବିନା ଜୀବ ଭ୍ରମୁଥାଏ, ଜୀବ ଏଭଳି ଭାବରେ ନିଜ କର୍ମର ଫଳ ଭୋଗ କରିବା ପାଇଁ ପୁଣି ଆସୁଥାଏ ଏଇ ଧରାପୃଷ୍ଠକୁ। ସେ ବ୍ରହ୍ମେ ଏରତି ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର, ତେଣୁ ଏହି ବ୍ରହ୍ମରେ ବା ଈଶ୍ୱରଙ୍କଠାରେ ଯଦି ମୁଖ୍ୟ ପାଇବାକୁ ଚାହେଁ, ତେବେ ଶାସ୍ତ୍ରରେ ଶ୍ରଦ୍ଧା ରଖିବା ଦରକାର। ହରିଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୋଇ ତେବେ, ତେଣୁ ଭକ୍ତି ନିଷ୍କାମ ଭକ୍ତି କେବେ ହେବ, ଯଦି ହରିଚରଣରେ ଭାବ ରହିବ। ତେଣୁ ଭାବ କେମିତି ରହିବ, ସତ୍ସଙ୍ଗ କଲେ ରହିବ। ତେଣୁ ଇଏ ପରସ୍ପର ପରସ୍ପର ସହିତ କନେକ୍ଟେଡ଼୍, ଆଜ୍ଞା, ଗୋଟିଏ ଅନ୍ୟ ସହିତ ସଂଯୁକ୍ତ, ଗୋଟିଏ ସହିତ ସଂଯୁକ୍ତ ହେଲେ ଆଉ ଗୋଟିଏ ଆସିବ, ତାପରେ ଆଉ ଗୋଟିଏ ଆସିବ, ତାପରେ ଆଉ ଗୋଟିଏ ଆସିବ। ଶୁଣେ ଶ୍ରବଣେ କରେ ଧ୍ୟାନ ଅସଙ୍ଗ ରତି, ଶୁଣେ ଶ୍ରବଣେ କରେ ଧ୍ୟାନ କିଏ ବା ହରି ସଂକୀର୍ତ୍ତନ। ଯଦି ହରି ସଂକୀର୍ତ୍ତନ କରୁଥିବ, କାନରେ ଶୁଣୁଥିବ, ସଂକୀର୍ତ୍ତନ କରୁଥିବ, ଏବଂ ପାଟିରେ ନାମ ଚାଲିଥିବ, ମନଟା ରହିଥିବ ସେଇଠି, ଉତ୍ତମ ଲୋକଙ୍କ ସହିତ ସଙ୍ଗ କରୁଥିବ, ତେବେ ଭାବନା ମନରେ ସେଭଳି ଶ୍ରଦ୍ଧା ସୃଷ୍ଟି ହେବ, ଈଶ୍ୱରଙ୍କ ମଧ୍ୟ ଭାବ ସୃଷ୍ଟି ହେବ, ତାପରେ ତ କନେକ୍ସନ୍ ଲାଗିଯିବ ଆଉ। ବ୍ରହ୍ମ ନିର୍ମାଣ ଅର୍ଥ ବାଞ୍ଛିତ ମନ ଯାର, ତାମସେ ବଦ୍ଧ ସେହୁ ନର। ଯାହାର ମନ ହେଉଛି କେବଳ ଅର୍ଥ ଅର୍ଥ ଟଙ୍କା ଟଙ୍କା, ଖାଲି ଈଶ୍ୱରଙ୍କୁ ସେ ମନ୍ଦିରକୁ ଦୌଡ଼ୁଥାଏ, ପୂଜାପାଠ କରୁଥାଏ, କିନ୍ତୁ ମୋର ଅଧିକରୁ ଅଧିକ ଧନ ହେବ, ତେଣୁ ସିଏ ତାମସ ଗୁଣ ଦ୍ୱାରା ବନ୍ଧା ବୋଲି କହୁଛନ୍ତି। ଯେପରି ଇନ୍ଦ୍ରି ହୋବବଶ ତାହାକୁ ବୋଲିଟି ରାଜସ, ତେଣୁ ରାଜସ ଲୋକର ଲକ୍ଷଣ ହେଉଛି କ'ଣ, ଯେ ଇନ୍ଦ୍ରିୟ ଦ୍ୱାରା ବଶ ହୋଇଥାଏ, ଅର୍ଥାତ୍ ତା'ର ଇନ୍ଦ୍ରିୟ ତୃପ୍ତି କରିବାରେ ସେ ଯିଏ ବ୍ୟସ୍ତ ଥାଏ ସର୍ବଦା, ସିଏ ହେଉଛି ରାଜସିକ ସମ୍ପୂର୍ଣ୍ଣ ଲୋକ। ତେଣୁ ଏହାଙ୍କୁ ନ କରିବ ସଙ୍ଗ, ତେଣୁ ଏପରି ଲୋକଙ୍କ ସହିତ ସଙ୍ଗ ଆମେ କରିବା ନାହିଁ ବୋଲି ଭାଗବତ ମନା କରୁଛି।
ତେଣୁ ତାମସିକ ଲୋକଙ୍କ ସହିତ ରାଜସିକ ଲୋକଙ୍କ ସହିତ ସଙ୍ଗ କରିବା ନାହିଁ, ତାହେଲେ ସଙ୍ଗ କାହା ସଙ୍ଗ କରିବା ନା ସାତ୍ୱିକ ଲୋକ ସହିତ। ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ ତହିଁ ନ ଦେବ ମନ ଦୃଷ୍ଟି। ତେଣୁ ଯଦି ଏଭଳି ଲୋକଙ୍କ ସହିତ ରାଜସିକ ଆଉ ତାମସିକ ଲୋକଙ୍କ ସହିତ ଆମେ ସଙ୍ଗ କରିବା, ତାହେଲେ ସେ ସଙ୍ଗ ଦୋଷରୁ ଆମ ଯେତିକି ଜ୍ଞାନ ଅର୍ଜନ କରିଥିବା ସେ ଜ୍ଞାନ ଭଙ୍ଗ ହେବ, ଆମ ବିବେକ ମଧ୍ୟ ନଷ୍ଟ ହୋଇଯିବ। ତହିଁ ନ ଦେବ ମନ ଦୃଷ୍ଟି, କେବେ ହିଁ ନ କରିବ ଗୋଷ୍ଠୀ। ତେଣୁ ଏପରି ଲୋକଙ୍କ ସହିତ ଗୋଷ୍ଠୀ କରିବ ନାହିଁ, ମାନେ ମେଳରେ ରହିବ ନାହିଁ, ସାଙ୍ଗ ହେବ ନାହିଁ। ହଁ, ହ୍ୟାଲୋ, ହାଏ, ବାଏ। ସେ ସଙ୍ଗ ଯେବା ଆଦରନ୍ତି, ସକାମ ଅର୍ଥ ସେବାଞ୍ଚନ୍ତି। ତେଣୁ ଏପରି ଗୋଷ୍ଠୀ ଯିଏ କରନ୍ତି, ଏପରି ତାମସିକ ରାଜସିକ ଲୋକଙ୍କ ସହିତ ସଙ୍ଗ ଯିଏ ହରନ୍ତି, ଗ୍ରୁପ୍ ହୋଇ ଯିଏ ବୁଲନ୍ତି, ସେମାନଙ୍କ ସହିତ ସକାମ ଅର୍ଥ ସେବାଞ୍ଚନ୍ତି। ତେଣୁ ତାଙ୍କର ଦରକାର କ'ଣ? ମାନ, ପ୍ରତିଷ୍ଠା, ଅର୍ଥ ଇତ୍ୟାଦି ଆବଶ୍ୟକ କରିଥାନ୍ତି, ଇଚ୍ଛା କରିଥାନ୍ତି। ଏଣୁ ତାହାଙ୍କ ସଙ୍ଗ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି, ନିସଙ୍ଗ ବିଜନେ ବସାଇ ତେବେ ଆତ୍ମାକୁ ଭେଟ ପାଇଁ। ତେଣୁ ଏପରି ଲୋକଙ୍କ ସଙ୍ଗ ତ୍ୟାଗ କରି ଯିଏ ନିସଙ୍ଗ ଏକୁଟିଆ ଭାବରେ ବସି ଚିନ୍ତା କରିଥାଏ, ତେବେ ସେ ଆତ୍ମାକୁ ଭେଟ ପାଇଥାଏ। ଏ ରୂପେ ହୁଏ ବ୍ରହ୍ମରତି, ଶୁଣ ସୁମନେ ହେନୃପତି, ରାଜାଙ୍କୁ କହୁଛନ୍ତି। ଏହିପରି ଭାବରେ ଈଶ୍ୱରଙ୍କ ସହିତ କନେକ୍ସନ୍ ଲାଗିଥାଏ। ତେଣୁ ସାତ୍ୱିକ ଲୋକଙ୍କ ସହିତ ସଙ୍ଗ କରିବା, ଆଉ ଏକୁଟିଆ ବସି ଧ୍ୟାନ କରିବା, ଯୋଗ କରିବା, ନାମ କରିବା, ତେବେ କନେକ୍ସନ୍ ବାଟ ଫିଟିଯିବ କନେକ୍ସନ୍ ପାଇଁ ଈଶ୍ୱରଙ୍କ ସହିତ। ଆଉ ବାଟ ୱାନ୍ସ ଫିଟିଗଲା ମାନେ ସିଆଡ଼ୁ ତ ଆସିବ ଫ୍ଲୋ, ସିଆଡ଼ୁ ଆସିଲେ ତୁମେ ଆଉ ସମ୍ଭାଳି ପାରିବ ହେଲା। ଆଉ ଯାହାର ନାହିଁ ଭକ୍ତି ସେବା, ତେଣୁ ପରେ ଅସାଧୁ କହିବା। ତେଣୁ ଯାହାର ସେବା ମନୋଭାବ ନାହିଁ, ଯାହାର ଭକ୍ତି ମନୋଭାବ ନାହିଁ, ତାହାକୁ ଅସାଧୁ ବୋଲି ଆମେ କହିବା। ଆମେ ବୋଲି ମୁଁ କହୁଛି, ଭାଗବତ କହୁଛି କହିବା ବୋଲି, ହରିଚରଣରେ ଭକ୍ତି ନୁହେଁ ତାହାର ବ୍ରହ୍ମେ ରତି କାହିଁ। ତେଣୁ ଯାହାର ହରିଚରଣରେ ଈଶ୍ୱରଙ୍କ ପାଦରେ ଭକ୍ତି ଯାହାର ନାହିଁ, ଖାଲି ଦେଖେଇ ହେବି, ସେ କହୁଥିବ ଈଶ୍ୱରଙ୍କ ଭାବ ଦେଖେଇ ହେଉଥିବ, ହେ ପୂଜା ନଙ୍ଘା କରୁଥିବ, ଫଳ ବାଣ୍ଟୁଥିବ, କ୍ଷୀର ବାଣ୍ଟୁଥିବ, ଫୁଲ ନଙ୍ଘା ମାଳ କରି ଦେଉଥିବ, କିନ୍ତୁ କର୍ମ କରୁଥିବ ବିପରୀତ, ତାହେଲେ ଭଗବାନ ଶୁଣିବେ କି? ଆଜ୍ଞା, ସେମିତି ଲୋକଙ୍କର ଯେତେ ଭକ୍ତି, ଯେତେ ଜାଳି ଦିଅ କ୍ଷୀର ଶିବଙ୍କ ମୁଣ୍ଡରେ, ଯେତେ କଦଳୀ, ଯେତେ ସେଓ ଗଜି ପକାଅ, ସିଆଡ଼େ ଯଦି ଲୋକଙ୍କୁ ଦୁର୍ନୀତି କରୁଥିବ, ଲୋକଙ୍କୁ ହଇରାଣ କରୁଥିବ, ମହାଦେବ କ'ଣ ବୋକା କି କିଛି ଜାଣିପାରୁନାହାନ୍ତି ବୋଲି ଭାବୁଥିବ ଲୋକ, ବାଁସ୍ଫୋଟ ମାରୁଥିବ, ତାହେଲେ ପ୍ରଭୁ ଶୁଣିବେ କି ତାଙ୍କ କଥା? ଚିନ୍ତା କରନ୍ତୁ, ସେ ହରିଗୁଣ ଶୁଦ୍ଧାପାନ ସେ ବିନୁ ନୁହେଁ ବ୍ରହ୍ମ ଜ୍ଞାନ। ତେଣୁ ଜ୍ଞାନ ଯଦି ଅର୍ଜନ କରିବାକୁ ଚାହୁଁଛ, ତେବେ ହରିଙ୍କର ଗୁଣ, ଈଶ୍ୱରଙ୍କର ଗୁଣ ଗାନ କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବ। ଅହିଂସା ଧର୍ମେ ଯେବା ଥାନ୍ତି ସେ ବ୍ରହ୍ମ ଜ୍ଞାନ ଲଭନ୍ତେ। ବ୍ରହ୍ମ ଜ୍ଞାନ ଲଭିବାର ଆଉ ଗୋଟେ ବାଟ ହେଉଛି, ମୁକ୍ତି ପାଇବାର ଆଉ ଗୋଟେ ବାଟ ହେଉଛି ଅହିଂସା, ବୋଲେ ଜୀବେ ଦୟା, ଜୀବ ପ୍ରତି ଅହିଂସା ଆଚରଣ କରିବା ନାହିଁ, ଜୀବକୁ ମାରିବା ନାହିଁ, ହତ୍ୟା କରିବା ନାହିଁ। ପରମହଂସର ଯେ ବିଧି ତିତିକ୍ଷା ସମଦମାଦି, ସେ ହରି ପରମ ପୁରୁଷ ତାହାଙ୍କ ଚରିତ ପିୟୁଷ, ସେ ଶୁଦ୍ଧାପାନ ଯେବେ କରେ ତେବେ ସେ ବ୍ରହ୍ମ ଜ୍ଞାନ ଧରେ। ସେ କଥାକୁ ଅହିଂସା ଆଚରଣ କରିବା ଏବଂ ଈଶ୍ୱରଙ୍କର ଅମୃତ ରୂପକ କଥା ଶୁଣିବା, ସେ କ'ଣ କହିଛନ୍ତି ଶୁଣିବା, ତାଙ୍କର ଯେତେ ସବୁ ରହିଛି କ'ଣ, ଯେତେ ସବୁ ସେ ପ୍ରତି ଜନ୍ମରେ କ'ଣ କ'ଣ କରିଛନ୍ତି, ତାଙ୍କ ଜନ୍ମ କଥା ଆଦି ଶୁଣିବା, ତାଙ୍କ କଥା ଶୁଣିବା, ତେବେ ଆମେ ଆମର ମନଟା ସିଆଡ଼ିକି ଯିବ ନା? ଆମେ ଯେଉଁ କଥା ଶୁଣିବା ଆମ ମନ ସିଆଣିକି ଯିବ। ଆମେ ଯଦି ଈଶ୍ୱରଙ୍କ କଥା କାନରେ ସବୁଦିନ ପଢ଼ୁଥିବ, ଭଗବାନଙ୍କ ନାମ ଟିକେ ଟିକେ ଶୁଣୁଥିବା, କରୁଥିବା, ତେବେ ମନଟା ସିଆଡ଼ିକି ଧରିବ। ସଂସାରରେ ଶାସ୍ତ୍ର ବ୍ୟବହାରେ ନିନ୍ଦୀୟ ଧର୍ମକୁ ନ ଆଚରେ, ପରମ ଧର୍ମ ଏ ବିଚାରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ତେଣୁ ଶାସ୍ତ୍ର ଯାହା କହୁଛି, ଯଦି ସେ ବାଟରେ ଯିବା ଆମେ, ତେବେ ଆମ ଭିତରେ ବିଚାର ବିବେକ ସୃଷ୍ଟି ହେବ। ଶୀତୋଷ୍ଣ ସୁଖ ଦୁଃଖ ସହେ ଯେ ସେ ତେବେ ବ୍ରହ୍ମ ଜ୍ଞାନ ବହେ। ଆଉ କ'ଣ ନା, ସବୁ ଦୁଃଖ ଆସୁ ସୁଖ ଆସୁ ସବୁ ସହି ଯଦି ତାର ଲକ୍ଷ୍ୟ ସେ ଗୋଟିଏ ଦିଗରେ ରହିଲା, ତେବେ ନିଶ୍ଚୟ ସେ ଜ୍ଞାନ ଲାଭ କରିବ। ହରିଭକତ ଯେତେ ଜନ ଏ ସର୍ବ ତାହାଙ୍କ ଭୂଷଣ। ତେଣୁ ହରିର ଭକ୍ତ ଯିଏ, ଈଶ୍ୱରଙ୍କ ଭକ୍ତ ଯିଏ, ତାଙ୍କର ଲକ୍ଷଣ ହେଉଛି ସେଇଆ। ସୁଖ ଦୁଃଖକୁ ସମାନ ଭାବିକିରି ସେ କ'ଣ କରନ୍ତି, ଈଶ୍ୱର ଭକ୍ତିରେ ଧ୍ୟାନ ଦିଅନ୍ତି ବା ଗୁରୁତ୍ୱ ଦେଇଥାନ୍ତି। ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ, ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାଶକ୍ତି। ତେଣୁ କୃଷ୍ଣଙ୍କର ଗୁଣ ଯିଏ ଗାନ କରିଥାଏ, ଈଶ୍ୱରଙ୍କର ଗୁଣ ଯିଏ ଗାନ କରିଥାଏ, ଏବଂ
ସାଧନା କରିଥାଏ, ଯିଏ ତାଙ୍କୁ ହିଁ ସାଧନା କରିଥାଏ ତା'ର ଭକ୍ତି ହିଁ ବଢ଼ିଥାଏ। ତା'ର ଯାହାର ଭକ୍ତି ବଢ଼େ ତା'ର ଅନ୍ୟ ଦ୍ରବ୍ୟ ପ୍ରତି ସେତେ ଆସକ୍ତି ରହେ ନାହିଁ। ତ ଇଏ ଥିଲା ମୁକ୍ତିର ବାଟ। ତେବେ କୁସଙ୍ଗ କରିବା ନାହିଁ, ସତ୍ସଙ୍ଗ କରିବା, ଧ୍ୟାନ କରିବା, ଶାସ୍ତ୍ର ଅନୁସାରେ ଆମେ ଚାଲିବା, ଶାସ୍ତ୍ର ଯାହା କହୁଛି ସେଭଳି ପାଳନ କରିବା, ନିନ୍ଦିତ କର୍ମ କରିବା ନାହିଁ, ତେବେ ଆମ ମୁକ୍ତିର ବାଟ ଖୋଲିଯିବ। ସଂସାର ଚକ୍ରରେ ଆମେ ତାକୁ ଘାଣ୍ଟି ହେବା ନାହିଁ। କିଛି ପାଇବା ପାଇଁ ତ କିଛି କରିବାକୁ ପଡ଼ିବ ନା, କଷ୍ଟ କରିବାକୁ ପଡ଼ିବ, କଷ୍ଟ ନକଲେ କୃଷ୍ଣ କେମିତି ମିଳିବ? ତେଣୁ ଏସବୁ ଜିନିଷ ଯଦି ଆମେ କରିବା ତାହେଲେ ନିଶ୍ଚୟ ଆମର ଏଇ ସଂସାରରୁ ମୁକ୍ତି ପାଇବା, ମୋକ୍ଷ ଲାଭ ମଧ୍ୟ କରିପାରିବା। ଆମର ଆଉ ସ୍ୱର୍ଗ କ'ଣ? ତା ଉପରକୁ ଯିବା, ଭଗବାନ ସହିତ ଲୀନ ହେଇଯିବା, ତ ସ୍ୱର୍ଗ କ'ଣ? ସ୍ୱର୍ଗକୁ ଗଲେ ତ ପୁଣି ପୁଣ୍ୟ ଭୋଗ କଲେ, ପୁଣ୍ୟ ଭୋଗ ବସିଲା ପରେ ପୁଣି ଆସିବା। ବିଭିନ୍ନ ଲୋକ ଅଛି, ଯେତିକି ପୁଣ୍ୟ ଅର୍ଜନ କରିବା ସେଇ ଅନୁସାରେ ଆମେ ସେଇ ଲୋକଙ୍କୁ ଯିବା, ଯାଇ ସେଠି ପୁଣି ପୁଣ୍ୟ ଭୋଗ କରିସାରିଲା ପରେ ପୁଣି ଫେରିବା। ପୁଣି ଫେରିଲା ପରେ ଯଦି ଆମେ ଭଲ କର୍ମ କରିବା ତାହେଲେ ଯିବା, ନନ୍ଦ କର୍ମ ପୁଣି ତଳ ତଳକୁ ଯିବା, ଘାଣ୍ଟି ହେଉଥିବା ଆସିନି। ହଉ ବନ୍ଧୁଗଣ, ଆଜି ପାଇଁ ଏତିକି ହେଇଥାଉ। ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ଭେଟ ହେବା।